ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ 9ର ଗ୍ରାମାର ପଢ଼ୁଥିଲେ ଉପସର୍ଗ। ଆମେ ବିଷୟଟିକୁ ଭଲସେ ପଢ଼ି ନେଇଥିଲେ, ଭଲସେ ବୁଝି ନେଇଥିଲେ। ଆଜି ଆମେ କିନ୍ତୁ ତାର ପ୍ରଶ୍ନୋତ୍ତର ବିଭାଗକୁ ଯିବା। ଓକେ, ତ ଆମର ପ୍ରଥମ ପ୍ରଶ୍ନ ଯଦିକା ଯିବା, ଆମ ପ୍ରଥମ ପ୍ରଶ୍ନ କ'ଣ କହୁଛି ନା, ଉପସର୍ଗ କହିଲେ କ'ଣ ବୁଝୁଛ ଲେଖ। ତ ଉପସର୍ଗ ମୁଁ କହିଥିଲି ନା, ଯେଉଁ ଅବୟବ ପଦଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଚ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ସେଗୁଡ଼ିକ ହିଁ ଆମେ ତାଙ୍କୁ କହିଥାଉ ଉପସର୍ଗ। ଓକେ, ତ ଆମେ ଏଇଟା ହିଁ ଲେଖିପାରିବା। ତୁମେ ଚାହିଁଲେ ମୁଁ ଆଉ କିଛି ଯଦି କହିଥିବି ତୁମେ ଲେଖିପାରିବ। ଓକେ, ତ ଦେନ୍ ଆସିଲା ଓଡ଼ିଆ ଭାଷାରେ ପ୍ରଚଳିତ ଉପସର୍ଗ ଗୁଡ଼ିକ କ'ଣ କ'ଣ। ତ ଆମେ ଏବେ ଯେଉଁ ଆମେ ପଢ଼ିଥିଲେ ଭିଡ଼ିଓରେ 20ଟା ଉପସର୍ଗ ହିଁ ଅଛି। ଓକେ, ତ ଓଡ଼ିଆ ଭାଷାରେ ସଂସ୍କୃତ ଅନୁସାରେ ଅଣସଂସ୍କୃତ ଉପସର୍ଗ ବ୍ୟବହାର ହୁଏ। ଓକେ, ବହୁତ ସାରା ଅଛି, ତେଣୁ ସେଇ ବିଷୟରେ ଆମେ ପଢ଼ିବା। ଆଗକୁ ମୁଁ ଆନ୍ସର୍ ବି ତୁମକୁ ଦେଖାଇ ଦେଉଛି। ଓକେ, ଯେମିତିକି ଆମର 1 ନମ୍ବରର କୋଶ୍ଚିନ୍ ଥିଲା, ଯେ ଉପସର୍ଗ କହିଲେ କ'ଣ ବୁଝୁଛ ଲେଖ। ଯେଉଁ ଅବୟବଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ସେଗୁଡ଼ିକ ହିଁ ହେଉଛି ଉପସର୍ଗ। ଓକେ, ତ ୟାକୁ ତୁମେ ଲେଖିପାରିବ, ନଚେତ୍ ଆଉ କ'ଣ ଲେଖିପାରିବ। କୌଣସି ଶବ୍ଦ ବା ଧାତୁ ପୂର୍ବରୁ କିଛି ପୂର୍ବରୁ କୌଣସି ପ୍ରତ୍ୟଯୋଗ ହୋଇକି ଏକ ନୂତନ ଶବ୍ଦ ସୃଷ୍ଟି କଲେ ତାକୁ ବି ମଧ୍ୟ ଉପସର୍ଗ କୁହାଯାଇଥାଏ। ତୁମେ ୟାକୁ ଲେଖିପାରିବ, ୟାକୁ ବି ଲେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ଆମର, ଯେ ଓଡ଼ିଆ ଭାଷାରେ ପ୍ରଚଳିତ ଉପସର୍ଗ ଗୁଡ଼ିକ କ'ଣ କ'ଣ। ତ ଓଡ଼ିଆ ଭାଷାରେ ସଂସ୍କୃତାନୁସାରେ ଓ ଅଣସଂସ୍କୃତ ଉପସର୍ଗ ବ୍ୟବହୃତ ହୁଏ, ସେଗୁଡ଼ିକ ହେଉଛି ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୂର, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି ଓ ଆ। ଏସବୁ ହେଉଛି ସଂସ୍କୃତାନି ଉପସର୍ଗ। ଏବଂ ଅ, ଅଣ, କୁ, ଦର, ନା, ଫି, ବଧ, ବେ, ହର୍ ଇତ୍ୟାଦି ହେଉଛି ଅଣସଂସ୍କୃତ ପ୍ରଧାନ ଉପସର୍ଗ, ଯେଉଁଟାକି ଆମେ ଲାଷ୍ଟ ଲାଇନ୍ର 50 ପେଜ୍ରେ ହିଁ ଏସବୁ ହିଁ ଲେଖାଯାଇଛି। ଓକେ, ଯେଉଁଟାକି ଅଣସଂସ୍କୃତଟା ହିଁ 50 ପେଜ୍ରେ ହିଁ ଲେଖାଯାଇଛି ତା'ର ଉତ୍ତର। ଓକେ, ଦେନ୍ ଯିବା ଆମେ 3କୁ। ଉପସର୍ଗ ଦ୍ୱାରା କିପରି ମୂଳ ଅର୍ଥରେ ପରିବର୍ତ୍ତନ ଘଟେ ତହିଁର ଗୋଟେ ଉଦାହରଣ ଦେଇକରି ବୁଝେଇବା। ତେଣୁ ଆମେ ମୁଁ ତାକୁ ଭଲସେ ବୁଝେଇ ଦେଇଛି, ଉଦାହରଣ ଦେଇକି ତୁମେ ୟାକୁ ଚାହିଁଲେ ଲେଖିପାରିବ। ଓକେ, ତ ଉପସର୍ଗ ବ୍ୟବହୃତ ହେଲେ ମୂଳ ଧାତୁ ବା ଶବ୍ଦର ଅର୍ଥରେ ପରିବର୍ତ୍ତନ ଘଟେ। ଉପସର୍ଗ ଦ୍ୱାରା ମୂଳ ଧାତୁ ବା ଶବ୍ଦର ଅର୍ଥରେ ବାଧା ଆସିଥାଏ। କେତେକ କ୍ଷେତ୍ରରେ ମୂଳ ଅର୍ଥକୁ ଅନୁକରଣ କରି ଅର୍ଥ ପ୍ରକାଶ ପାଏ, ଏବଂ କେତେକ ଅର୍ଥରେ ମୂଳ ଅର୍ଥ ବୈଶିଷ୍ଟ୍ୟଯୁକ୍ତ ଅଥବା ଗୌଣ ହୋଇଥାଏ। ତେଣୁ ଉଦାହରଣ ଯଦିକା ଦେଖିବା, ଜି ଧାତୁର ଅର୍ଥ ହେଉଛି ଜୟ କରିବା, ମାତ୍ର ଏହି ଧାତୁରୁ ଗଠିତ ଶବ୍ଦ ଜୟ ପୂର୍ବରୁ ଯେତେବେଳେ ପରା ଉପସର୍ଗ ଲାଗିଯାଏ, ତ ଲାଗିଲେ କ'ଣ ନା, ମୂଳ ଅର୍ଥଟିର ବିପରୀତ ଅର୍ଥ ପ୍ରକାଶ କରିଥାଏ। ଯେମିତି କହେ ପରା ପ୍ଲସ୍ ଜୟ, ପରାଜୟ, ଯାହାର ଅର୍ଥ ହେଉଛି ହାରିଯିବା। ଏଠାରେ ପରା ଉପସର୍ଗ ଦ୍ୱାରା ମୂଳ ଶବ୍ଦଟିର ଅର୍ଥରେ ପରିବର୍ତ୍ତନ ଘଟୁଛି। ତ ଆମ କ୍ୱେଶ୍ଚିନ୍ ଥିଲା କ'ଣ, ମୂଳ ଅର୍ଥରେ ପରିବର୍ତ୍ତନ ଘଟେ। ତେଣୁ ଉଦାହରଣ ଆମେ ଦେଖିଲେ ଗୋଟିଏ ପରାଜୟ, ଜୟର ପରାଜୟ। ଓକେ, ଆମେ ନେକ୍ସଟ ନମ୍ବରକୁ ଯିବା। ତ ନେକ୍ସଟ ନମ୍ବର ଆମେ ପ୍ରଶ୍ନ କ'ଣ ଥିଲା ନା, ଉପସର୍ଗ ପ୍ରୟୋଗ ଦ୍ୱାରା ମୂଳ ଅର୍ଥ କିପରି ବୈଶିଷ୍ଟ୍ୟଯୁକ୍ତ ହୁଏ ତାକୁ ଲେଖ। ତ ଆମେ 3ଟା ଥିଲେ, ଯେଉଁଟା ହେଉଛି ମୂଳ ଅର୍ଥରେ ପରିବର୍ତ୍ତନ କେମିତି ଘଟିବ, କେଉଁଟା ମୂଳ ଅର୍ଥରେ ବୈଶିଷ୍ଟ୍ୟଯୁକ୍ତ ହେବ। ଓକେ, ତ ଆମେ ଦେଖିବା ମୂଳ ଅର୍ଥ କିପରି ଭାବରେ ବୈଶିଷ୍ଟ୍ୟଯୁକ୍ତ ହୁଏ। ଉପସର୍ଗ ଶବ୍ଦ ବା ଧାତୁର ପୂର୍ବରୁ ବସିବା ଦ୍ୱାରା ମୂଳ ଶବ୍ଦ ବା ଧାତୁର ଅର୍ଥରେ ପରିବର୍ତ୍ତନ ଘଟେ। କେତେକ କ୍ଷେତ୍ରରେ ଏହି ଅର୍ଥ ବୈଶିଷ୍ଟ୍ୟଯୁକ୍ତ ବା ଗୁଣାଧିକ ହୋଇଥାଏ। ଯେମିତିକି ଉଦାହରଣ କହିବା, ବଚ୍ ଅନ୍ନ ଇଜିକାଲ ଟୁ କ'ଣ ହେଲା, ବଚନ। ଏହା ଗୋଟିଏ ଧାତୁ ଗଠିତ ଶବ୍ଦ, ଅନ୍ନ ବଚ୍ ଗୋଟେ ହେଉଛି ଧାତୁ, ତେଣୁ ଧାତୁ ଦ୍ୱାରା ଗଠିତ ଗୋଟେ ଶବ୍ଦ। ଏହି ମୂଳ ଶବ୍ଦଟି ପୂର୍ବରୁ ପ୍ର, ଯେମିତିକି କହିବା ଆମେ, ତ ସରି ଷ୍ଟୁଡେଣ୍ଟ, ଏଇଠି ମୁଁ ଛାଡ଼ି ଦେଇଛି ବଚ୍ ପୂର୍ବରୁ ପ୍ର ହିଁ ମୁଁ ଛାଡ଼ି ଦେଇଛି। ତ ଆମେ ଦେଖିଲେ ଉଦାହରଣରେ ପ୍ର ବଚ୍ ଅନ୍ନ ବଚନକ, ଯେଉଁଟାକି କହୁଛି ବଚ୍ ଅନ୍ନ ହେଲା ବଚନ, ଗୋଟିଏ ଏଇଟା ହେଉଛି ଗୋଟିଏ ଧାତୁ ଗଠିତ ଶବ୍ଦ, କିନ୍ତୁ ଯେତେବେଳେ ଏହା ଗୋଟିଏ ଯେତେବେଳେ ଏହି ମୂଳ ଶବ୍ଦଟି ପୂର୍ବରୁ ପ୍ର ଉପସର୍ଗ ଲଗାଇଲେ ଗଠିତ ନୂଆ ଶବ୍ଦଟି ହୁଏ ପ୍ରବଚନ। ଯେତେବେଳେ ବଚ୍ ପୂର୍ବରୁ ଅ ଲଗାଇଦେଲେ, ଆକ୍ଚୁଆଲି ଆମେ ଏଇଟା ଯେତେବେଳେ ଦେଖିବା ବଚ୍ ଅନ୍ନ ଗୋଟିଏ ଲେଖିବା ବଚନ, ଦେନ୍ ପ୍ର ଉପରୁ ଆମେ ଲେଖିବା ପୂର୍ବରୁ ଲେଖିବା ପ୍ର ବଚ୍ ଅନ୍ନ, ଆମର ଆସି ଯେଉଁ ସୃଷ୍ଟି ହେଲା ପ୍ରବଚନ। ଓକେ, ଏମିତି ତୁମେ ଲେଖିପାରିବ। ବଚନ ଶବ୍ଦର ଅର୍ଥ ଥିଲା ସାଧାରଣ କଥା, ମାତ୍ର ଯେତେବେଳେ ପ୍ର ଉପସର୍ଗ ମୂଳକ ଶବ୍ଦ ବ୍ୟବହାର କରାଗଲା ସେତେବେଳେ ସୃଷ୍ଟି ହୋଇଛି ପ୍ରବଚନ, ଯେଉଁଟାକି ତା'ର ଅର୍ଥ କ'ଣ ହୋଇଛି ନା, ବୈଶିଷ୍ଟ୍ୟଯୁକ୍ତ ହୋଇଛି। ପ୍ରବଚନ ଶବ୍ଦଟିର ଅର୍ଥ ହେଲା ଉତ୍କୃଷ୍ଟ ଉପଦେଶାତ୍ମକ ବାଣୀ। ତ ଓକେ, ଏଇଟା ହିଁ ତୁମେ ଆନ୍ସର୍ ଲେଖିପାରିବ। ଦେନ୍ ଆଗକୁ ଯିବା ଆମେ 5 ନମ୍ବର।
5 नंबर थिले उपसर्ग द्वारा सृष्ट नूतन शब्द किपरि मूल अर्थ को अनुकरण करे लेख से केमिति मूल अर्थ को अनुकरण करे तो आम तीन टाइम पढ़ी ना गोटे केमिति मूल अर्थ परिवर्तन घटे केमिति मूल अर्थ को वैशिष्ट्युक्त करे और मूल अर्थ को केमिति अनुकरण करे तो तार आम उदाहरण आम देखा तो आमर उपसर्ग कौन कैसे उपसर्ग द्वारा गठित नूतन शब्द अनेक क्षेत्र में मूल शब्द अर्थ को अनुकरण कर आउ टिके भिन्न प्रकार अर्थ प्रदान करें तेणु मूल अर्थ को नुआ शब्द अनुकरण ही करें जमीक उदाहरण जब देखा आम मूल धातु निष्पन्न शब्द होउची गमन गम अन्न यही गमन शब्दर पूर्वर अनु जो उपसर्ग लगे दि जाए नूतन शब्द की सृष्टि है कौन अनुगमन तो अनुगमन अर्थ हो पछे पछे जीवा तेणु मूल शब्दर अर्थ जीवाटी को एठार से कौन करुकरण करुच्ची तो अनुकरण बुझिपाल तो गमन रसला अनुगमन ओके 6 नंबर निम्नलिखित शब्द गुड़िकर गठन रीति को दर्शाओ केमी सृष्टि प्रदान प्रदान केमिति सृष्टि होला केमिति तार गठन रीति आम से ही देखा प्रदान प्र दा अन्न प्रदान आरक्त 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 परास्त परा अस्त परास्त निवृत्त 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 दुर्जन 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 प्रत्यागमन प्रति आ गम अन्न प्रत्यागमन अनुरूप ये पे देख अनु लगी उपसर्ग ये प्रत्यय दु ओके तो अनुरूप अनुरूप संताप सम तप अ अधिष्ठान अधिस्था अन्न वितृष्णा वितृष्णा तो ये हेला आमर कौन ना शब्द गुड़िकर गठन रीति आम नेक्स्ट जी 7 नंबर स्टूडेंट मु 7, 8, 9, 10 जोड़ी मुझ बुक ही करदेगी जोटा कि तुमको मुझे बुझे देवी निम्नलिखित प्रकृति प्रत्यय सृष्ट शब्द गुड़ी को लेख जमीक आगम अन्न तो देखिए आम आगम अन्न आगमन प्रतिरूप प्रतिरूप अप क्रूस अपकर्ष सम श्रु असंसार दूर प्लस गंध दुर्गंध उत्क्षिप्त उत्क्षिप्त अति अल्प अति अल्प ओके तो आम या देखिले नेक्स्ट आसला 8 नंबर निम्नलिखित उपसर्ग जोग कर तीनोटी लेखाएं शब्द गठन कर माने परा परार लिखा परा मु तुमको तीन टा ही बतई दौर तुम्हें आ सब मन को लेख बही देखिकी परा परा क्रम अ परा क्रम निकृषुत निकृष्ट निर्गम अ निर्गम तो मुझे तीन टा लिखिली जमी तुम्हें उत्तर भी लेखिपार देने प्रति बी उप अनु यू लेखिपार तुम्हें मन को ओके नेक्स्ट आसला 9 नंबर बंधनी मध्यरु ठीक उत्तरटे बाछिकी लेख ड्यास उपसर्गटी साधारणतः भूषण अर्थर व्यवहृत होता है तो निहाती हबर अपि जमी कही आम कौन अपिरु आम पढ़ी अपि धान जोटा कि आम कही आच्छादन जोटा आच्छादन जोटा कही सरी धन नुह आच्छादन ओके नेक्स्ट आसला 10 नंबर तले दे जाइए उपसर्ग मध्यरु जोटी समपर्यायर नुहे अलग करवा समपर्यायर पे समटा ही समपर्यायर नुहे उत दूर सत अफ ए सब हूँ गोटे पर्यायर किंतु समटी नुहे सो आई होप तुम्हें ये आंसर गुड़िक तुम्हें करपार मुझे कही एनी डाउट तुम्हें निहाती भाव में मत पचार ओके नेक्स्ट क्लास रे आम कृदंत पढ़ा ओके थैंक यू।